ସମକାଳୀନ ଓଡ଼ିଶା ରାଜନୀତିର ଜଣେ ତୁଙ୍ଗ ପୁରୁଷ ହେଲେ ବୈଜୟନ୍ତ ପଣ୍ଡା। ତାଙ୍କର ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷଙ୍କ ସାର୍ଥକ ଜୀବନ ଓ ବ୍ୟକ୍ତିତ୍ୱର ଏକ ମୁଗ୍ଧ ଆକଳନ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଘୋଷ ଓଡ଼ିଶାର ବହୁ ଚର୍ଚ୍ଚିତ ନେତା, ପୂର୍ବତନ ସାଂସଦ ତଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ରୂପେ ପ୍ରାୟ 2 ଦଶନ୍ଧି ଧରି କାର୍ଯ୍ୟ କରି ଆସୁଛନ୍ତି। 2003ରୁ 2020 ଓଡ଼ିଶା ରାଜନୀତିରେ ବିବର୍ତ୍ତନର ସମୟ। ୟା ଭିତରେ ରାଜନୀତି ରଙ୍ଗମଞ୍ଚରେ ବହୁ ନାଟକର ଯବନିକା ପଡ଼ିଛି। ଏହି ସମୟରେ ଅନେକ ଉତ୍ଥାନ ପତ୍ତନର ମୁଖସାକ୍ଷୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଘୋଷ। ବୈଜୟନ୍ତ ପଣ୍ଡା କ୍ଷମତା ରାଜନୀତିରେ କେବେ ବି ନଥିଲେ ବା ନାହାନ୍ତି। ସେ କେବେ ବି ପ୍ରତିଦ୍ୱନ୍ଦ୍ୱୀଙ୍କ ପୁଷ୍ଟିକରଣ ବା ନିରାକରଣ ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବୈଜୟନ୍ତ ବାବୁଙ୍କ ସହିତ ଘନିଷ୍ଠ ଭାବରେ ଏତେ ବର୍ଷ କାର୍ଯ୍ୟ କରିବା ଭିତରେ ଜ୍ୟୋତିବାବୁ ଅନେକ ଘଟଣା, ଦୁର୍ଘଟଣା, ବିଚାର ବିମର୍ଶ ଓ ମୁକାବିଲାର ସମ୍ମୁଖୀନ ହୋଇଛନ୍ତି। ତିନି ତିନିଟି ପାର୍ଲାମେଣ୍ଟ ନିର୍ବାଚନରେ ତାଙ୍କ ସହ ପ୍ରତିପକ୍ଷର ମୁହାଁମୁହିଁ ହୋଇଛନ୍ତି। ଜନ ଦରବାରରେ ବୈଜୟନ୍ତ ବାବୁଙ୍କ ପାଇଁ ତାଙ୍କର ମୁଖପାତ୍ର ଭାବରେ ଠିଆ ହୋଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ସହିତ ମୋର ସମ୍ପର୍କ ପ୍ରାୟ 2 ଦଶନ୍ଧି ଧରି ଏବଂ ସେ ପ୍ରଥମ ଥର ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ପରେ ମୁଁ ତାଙ୍କର ରାଜନୈତିକ ସଚିବ ହିସାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି। ଏବଂ ତାଙ୍କୁ ମୁଁ ଯେତିକି ଜାଣିଛି, ଯେତିକି ଅନୁଭବ କରିଛି, ଯେତିକି ଅଙ୍ଗେ ଲିଭେଇଛି, ତାକୁ ଗୋଟେ ପୁସ୍ତକ ଆକାରରେ ଲେଖିବା ପାଇଁ ମୋର ବହୁତ ଦିନର ଇଚ୍ଛା ଥିଲା। ଏ କରୋନା ମହାମାରୀରେ ପ୍ରାୟତଃ ଆମେ ଏକ ପ୍ରକାର ଘରେ ବନ୍ଦୀ ହୋଇଯାଇଥିଲୁ। ବିଶେଷ କରି ମୋର ଜଣେ ବନ୍ଧୁ ସହଯୋଗୀ ଦୀପକ ପଣ୍ଡା ମୋତେ ଉତ୍ସାହିତ କରିଥିଲେ ଯେ ଆପଣ ଗୋଟେ ବହି ଲେଖନ୍ତୁ। ଅନୁଧ୍ୟାନ କରି ଶେଷରେ ନିଷ୍ପତ୍ତି ନେଲି ଯେ ତାଙ୍କ ସମ୍ବନ୍ଧରେ ଗୋଟେ ବହି ଲେଖିବା ପାଇଁ। ଏ ବହିରେ କୌଣସି ରାଜନୀତି ଚଟପଟ ନାହିଁ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶା ପ୍ରତି ବା ଭାରତ ପ୍ରତି ତାଙ୍କର ସ୍ନେହ ଏବଂ ବିଶେଷ କରି ସଂସଦରେ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପନା ଏବଂ ଅନ୍ୟାନ୍ୟ ସମ୍ବନ୍ଧରେ, ଧର ନିଅନ୍ତୁ ନିର୍ବାଚିତ ଯେତେବେଳେ ଲୋକସଭାକୁ ଗଲେ, ବିଶେଷ କରି କେନ୍ଦ୍ରାପଡ଼ାରେ ଯେତେବେଳେ ସେ ଥିଲେ ଦୀର୍ଘ 10 ବର୍ଷ ଧରି, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଭିତରେ ଗୁଡ଼ିଏ ଜିନିଷ ମୋ ନଜରକୁ ଆସିଥିଲା। ଯାହା ଭାବିଛି, ଦେଖିଛି, ଅଙ୍ଗେ ଲିଭେଇଛି, ଅନୁଭବ କରିଛି, ସବୁଗୁଡ଼ିକୁ ମୁଁ ଏ ପୁସ୍ତକରେ ସମ୍ବଳ କରିଛି ଏବଂ ଏହାକୁ ସ୍ଥାନ ଦେଇଛି। ମୋ ବିରୁଦ୍ଧରେ କେତେକ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ମିଥ୍ୟା ପୋଲିସ ମକଦ୍ଦମା ଦେଇଛନ୍ତି। ଏମିତିକି ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ପାଖରୁ ମୋତେ ଦୂରେଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ମୁଁ ସେଟାକୁ ଭ୍ରୂକ୍ଷେପ ନ କରିକି ମୁଁ ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ଅଛି ଏବଂ ଯାହା ଯାହା ଦେଖିଛି, କାହାକୁ ଆକ୍ଷେପ ନ କରି ବା କାହାକୁ କଟାକ୍ଷ ନ କରି ମୁଁ ଏ ପୁସ୍ତକରେ ସବୁକିଛି ଲେଖିଛି। ଆଉ ଏ ପୁସ୍ତକଟି ବିଶେଷ ଭାବରେ ଯେଉଁମାନେ ତାଙ୍କର ଅନୁଗାମୀ, ଯେଉଁମାନେ ଯେଉଁ ବୈଜୟନ୍ତ ପଣ୍ଡା ଯାହାଙ୍କର ପ୍ରେରଣା, ବିଶେଷ କରି ଯୁବପିଢ଼ି, ତାଙ୍କ ବହି ପାଇଁ ଏ ବହିଟି ବେଶ ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ନିନ୍ଦା, ଆକ୍ରମଣ ଓ ପ୍ରତିବାଦର ଦୁଃଖକୁ ହଜମ ମଧ୍ୟ କରିଛନ୍ତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଘୋଷ। କିନ୍ତୁ ସତ୍ୟ ଘଟଣାର ଅବତାରଣା କରିବା ଭିତରେ ବହୁ ଚାଞ୍ଚଲ୍ୟକର ଘଟଣାକୁ ଜାଣିଶୁଣି ପ୍ରକାଶ କରିନାହାନ୍ତି। ରାଜନୀତିର ସ୍ମୃତି କେବେ ମଧୁର ନୁହେଁ। ରାଜନୀତି ଏକ ବାରୁଦ ସ୍ତୂପ। ବୈଜୟନ୍ତ ପଣ୍ଡାଙ୍କ ପରି ଉଦାର ମନା, ଉତ୍ତମ ଭାବମୂର୍ତ୍ତି ସମ୍ପନ୍ନ ରାଜନେତାଙ୍କ ବିଶ୍ୱସ୍ତ ରାଜନୈତିକ ସଚିବ ଭାବରେ ସେ କାର୍ଯ୍ୟ କରିବା ବେଳେ ସୁଚିନ୍ତିତ ଉପାୟରେ ଅନେକ ସମାଧାନ କରିପାରିଛନ୍ତି। ରାଜନୀତିର ଏହି କଣ୍ଟକିତ ରାସ୍ତାରେ ସଫଳତାର ସୋପାନ ଚଢ଼ିଥିବା ଏହି ପ୍ରଚଣ୍ଡ ମେଧାବୀ ଓ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଜ୍ୟୋତିପ୍ରକାଶ ଘୋଷଙ୍କ ଦ୍ୱାରା ରଚିତ ପୁସ୍ତକ ବୈଜୟନ୍ତଙ୍କ ସହିତ କିଛି ବର୍ଷ ପବିତ୍ର ରଥଯାତ୍ରା ଦିନ ଲୋକାର୍ପିତ ହୋଇଛି। ବହୁତ ଇଚ୍ଛା ଥିଲା। ପୁସ୍ତକଟିକୁ ଗୋଟେ ସମାରୋହ କରିକି ବା ଯେମିତି ସଭା ସମିତି କରାଯାଇକିରି ଉନ୍ମୋଚନ କରାଯାଏ, କିନ୍ତୁ କୋଭିଡ଼ କଟକଣା ଆମକୁ ବାଧ୍ୟବାଧକତା କଲା ଯେ ଆମେ ସୀମିତ ରହିବା ପାଇଁ। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥ୍ୟ କରି ଏ ବହିଟିକୁ ମୁଁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିଛି ଏବଂ ଏବେ ପାଠକମାନଙ୍କ ପାଖକୁ ଛାଡ଼ିଛି। ସେମାନେ ପଢ଼ିବେ, ତାଙ୍କର ମତାମତ ଦେବେ ଏବଂ ଯେତେ କେତେ ଦୂର ତାଙ୍କୁ ଆଦୃତ ହେବ, ସେଟା ସେମାନେ ବିଚାର କରିବେ। କିନ୍ତୁ ମୋର ହୃଦବୋଧ ହେଉଛି, ମୁଁ ଶାନ୍ତି, ନିଜକୁ ଶାନ୍ତି ଲାଗୁଛି ଯେ ମୋର ଗୋଟେ ସ୍ୱପ୍ନକୁ ମୁଁ ସାକାର କରିଛି ଏବଂ ବୈଜୟନ୍ତ ବାବୁ ପଣ୍ଡା ଭଳି ଲୋକଙ୍କୁ ବିଷୟରେ ମୁଁ ଦୁଇ ପଦ ଲେଖିବା ପାଇଁ, ସେଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗୌରବିତ ମନେ କରୁଛି। ବୈଜୟନ୍ତ ବାବୁଙ୍କ ରାଜନୈତିକ ଜୀବନର ବହୁ ଅକୁହା କଥା ଏ ପୁସ୍ତକରେ ଅବତରଣ କରାଯାଇଛି। ବୈଜୟନ୍ତଙ୍କର ପରିଚୟ ବା ସମ୍ପର୍କ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତେ ବହୁତ ନିବିଡ଼ ବୋଲି ଜାଣନ୍ତି। କିନ୍ତୁ ତାଙ୍କୁ ଦଳରୁ ଅଗତ୍ୟା ଯିବାକୁ ପଡ଼ିଲା ଏବଂ ସେଇ ଯେଉଁ ସମୟରେ ତାଙ୍କୁ ଯିବାକୁ ପଡ଼ିଲା, ସେତେବେଳେ ଓଡ଼ିଶାର ରାଜନୈତିକ ଚର୍ଚ୍ଚା ବହୁତ ଜୋର ଧରିଥିଲା। କ'ଣ ସେ ତିକ୍ତତା? ଯେତେବେଳେ ତାଙ୍କ ପାଖରେ ତାଙ୍କ ରାଜନୈତିକ ସଚିବ ଏତେ ବର୍ଷ ଧରି ଅଛନ୍ତି, ସିଏ ଗୋଟେ ବହି ଲେଖୁଛନ୍ତି, ସେଥିରେ ସମସ୍ତେ ଆଶା କରିବା ସ୍ୱାଭାବିକ ଯେ ଏଇ ତିକ୍ତତା ବାବଦରେ ସେ କିଛିଟା ଆଭାସ ଦେବେ। କିନ୍ତୁ ସେଥିରେ ମଧ୍ୟ ମୋତେ ନିରାଶ ହେବାକୁ ପଡ଼ିଲା ଯେ ଲେଖକ ଏଇ ବହିରେ ସେଭଳି କିଛି ଉଲ୍ଲେଖ କରିନାହାନ୍ତି। ବରଂ ସେ ବୋଧେ ବୁଝିପାରିଛନ୍ତି ଯେ ପାଠକମାନେ ନିଶ୍ଚୟ ଆଶା କରିବେ ଏଇ କଥା ସବୁ ଜାଣିବା ପାଇଁ। ସେ ବୋଧେ ପାଠକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆଦେହରେ ଲେଖିଛନ୍ତି ଗୋଟେ ଜାଗାରେ ଯେ ମୁଁ ଭବିଷ୍ୟତରେ ଏଇସବୁ କଥା କହିବି, ମାନେ ଲେଖିବି। ତାମାନେ ଏଥିରୁ ଜଣାପଡ଼ୁଛି, ବୈଜୟନ୍ତଙ୍କ ସହ କିଛି ବର୍ଷ ଏଇ ବହି ପ୍ରକାଶନ ପରେ ଜ୍ୟୋତିପ୍ରକାଶ ଘୋଷ କେଉଁ ସମୟରେ, ତାହା ତ ମୁଁ ଭବିଷ୍ୟତବାଣୀ କରିପାରିବିନି, ସେ ସମୟକୁ ବୋଧେ ସିଏ ହିଁ ନିଷ୍ପତ୍ତି ନେବେ, କେଉଁ ସମୟରେ ସେ ଆଉ ଏଇ ଚଟପଟା ବାବଦରେ ଉଲ୍ଲେଖ କରିକିରି ଆଉ ଗୋଟେ କିଛି ବହି ପ୍ରକାଶ କରିବେ, ସେ ନିଷ୍ପତ୍ତି ତାଙ୍କର। ତେବେ ସବୁଠୁ ଗୋଟେ ଭଲ କଥା ଏ ବହିରେ ଲେଖା ହେଇଛି। ଏସବୁ ସତ୍ତ୍ୱେ, ମାନେ ଚଟପଟା ନଥାଇକିରି, ରାଜନୈତିକ ଚଟପଟା ନଥାଇକିରି ମଧ୍ୟ ଏ ବହିରେ ଅନେକ ଭଲ କଥା ବୈଜୟନ୍ତଙ୍କ ବାବଦରେ ଲେଖା ହେଇଛି। ଓଡ଼ିଶାର ଜଣେ ଏଭଳି ଜଣେ ସ୍ୱନାମଧନ୍ୟ ନେତା, ତାଙ୍କ ବାବଦରେ ଅନ୍ତତଃ ଜ୍ୟୋତିପ୍ରକାଶ ଘୋଷ, ତାଙ୍କର ରାଜନୈତିକ ସଚିବ, ତାଙ୍କ ବାବଦରେ କିଛି ଅନ୍ତତଃ ଲିପିବଦ୍ଧ କରି ଏଭଳି ପୁସ୍ତକ ଗୋଟିଏ ରଚନା କରି ପ୍ରକାଶ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ରାଜନୀତି ଗୋଟିଏ ରାଜ୍ୟ ଓ ଦେଶର ଚଳନ୍ତି ଇତିହାସ, ସମୟ ଖଣ୍ଡର ଏକ ବଳିଷ୍ଠ ଦସ୍ତାବିଜ। ଆଗାମୀ ପୁରୁଷ ଏହି ପୁସ୍ତକରୁ ବହୁ କଥା ଜାଣିବାର ସୁଯୋଗ ପାଇବେ। ଜ୍ୟୋତିବାବୁ ତାଙ୍କ ପୁସ୍ତକରେ କିଛି ମନଛୁଆଁ କଥା ଲେଖିଛନ୍ତି ଯେ ତାଙ୍କ ଅନୁଭୂତିର କଥା, ତାଙ୍କ ଅଭିଜ୍ଞତାର କଥା, ତାଙ୍କ ସଂସ୍ପର୍ଶରେ ଆସିବା ଭିତରେ ସେ ତାଙ୍କୁ ଯେମିତି ଭାବରେ ଦେଖିଛନ୍ତି ଅତି ନିକଟରୁ, ତାଙ୍କ ସମ୍ପର୍କରେ ଅତି ସ୍ପଷ୍ଟ କଥା କହିଛନ୍ତି। ଏବଂ ମୋର ଯେମିତି ମନେ ହୁଏ, ସମକାଳୀନ ରାଜନେତାମାନଙ୍କ ସମ୍ପର୍କରେ ଖୁବ୍ କମ୍ ପୁସ୍ତକ ପ୍ରକାଶ ପାଏ। ପ୍ରକାଶ ପାଇବାର ନ ପାଇବାର ଅନେକ କାରଣ ଅଛି, କାରଣ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କର ସମ୍ପର୍କରେ ଏକ ଜୀବନ କାହାଣୀ ଲେଖିବା ପୂର୍ବରୁ ଅନେକ କଥା ଭାବିବାକୁ ହୁଏ। ସେ ଯେମିତି ଭାବରେ ଏହି ପୁସ୍ତକଟି ଲେଖିଛନ୍ତି, ମୁଁ ଆଶା କରୁଛି ଏହି ପୁସ୍ତକ ଓଡ଼ିଶାର ଅଗଣିତ ପାଠକମାନଙ୍କୁ ନିଶ୍ଚିତ ଭାବରେ ଇଏ ଏକ ସୁଖପାଠ୍ୟ ପୁସ୍ତକର ପରିଚୟ ଦେଇ ତାଙ୍କ ପାଖରେ ପହଞ୍ଚିବ ଏବଂ ଏ ପୁସ୍ତକର ମୁଁ ପ୍ରସାର କାମନା କରୁଛି। ଧନ୍ୟବାଦ। ଏହି ପୁସ୍ତକ ଶ୍ରୀ ଘୋଷଙ୍କ ଶେଷ ଲେଖା ନୁହେଁ, ବରଂ ଏହା ଆରମ୍ଭ ମାତ୍ର ଏବଂ ଆଗକୁ ଏମିତି ଅନେକ କିଛି ଲେଖିବାର ସେ ଇଚ୍ଛା ରଖିଛନ୍ତି। ବୈଜୟନ୍ତଙ୍କ ସହିତ କିଛି ବର୍ଷ, ଲୋକ ଆତ୍ମଜୀବନୀ ଲେଖନ୍ତି, କିଛି ଲୋକ ମଧ୍ୟ ଅନ୍ୟମାନଙ୍କ ପାଇଁ ଜୀବନୀ ଲେଖନ୍ତି। ଜ୍ୟୋତିପ୍ରକାଶ ଏଇ ଯେଉଁ ସାହିତ୍ୟିକ କୃତିଟି କରିଛନ୍ତି, ତାହା ଆତ୍ମଜୀବନୀ ଏବଂ ଜୀବନୀ ମଧ୍ୟବର୍ତ୍ତୀ ଜିନିଷ, କାରଣ ସେଥିରେ ସେ ତାଙ୍କର ଦୀର୍ଘ 18 ବର୍ଷର ପାଖାପାଖି ଜଣେ ଆଦର୍ଶ ସାଂସଦ, ଉତ୍ତମ ଚରିତ୍ରର ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଜଣେ ଉତ୍କୃଷ୍ଟ ଧରଣର ଜନପ୍ରତିନିଧିଙ୍କ ବିଷୟରେ ତାଙ୍କର ମତାମତ ଗୁଡ଼ିକ ବିଭିନ୍ନ ଦିନରେ, ବିଭିନ୍ନ ସମୟରେ କ'ଣ କ'ଣ ସେ ଅଙ୍ଗେ ନିଭେଇଛନ୍ତି, ଲେଖିଛନ୍ତି। 19 ମସିହା ନିର୍ବାଚନ ପୂର୍ବରୁ ତାଙ୍କର ଦଳ ପରିବର୍ତ୍ତନ ଏବଂ ଏକ ସର୍ବଭାରତୀୟ ଦଳରେ ଯୋଗଦାନ ଏବଂ ନିର୍ବାଚନରେ ଯୋଗଦାନ, ସେ ସମୟରେ ଯେଉଁ ତିକ୍ତ ଅନୁଭୂତି, ଏ ବିଷୟରେ ତାଙ୍କର ଘନିଷ୍ଠତମ ସହଯୋଗୀ ହିସାବରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ଏ ବହିରେ ମଧ୍ୟ ବହୁତ ଗୁଡ଼ିଏ ଫଟୋଚିତ୍ର ରହିଛି, ଯେଉଁଗୁଡ଼ିକ ତାଙ୍କର ଫ୍ୟାମିଲି ମ୍ୟାଗାଜିନ୍ କିମ୍ବା କେଉଁ ଜାଗାରୁ ସେ ସଂଗ୍ରହ କରିଛନ୍ତି। ଜ୍ୟୋତିପ୍ରକାଶ ଜଣେ ଭଲ ସଂଗ୍ରାହକ, ଜଣେ ଭଲ ଅନୁଭୂତିକୁ ବର୍ଣ୍ଣନା କରିବା ପାଇଁ ତାଙ୍କର ଦକ୍ଷତା ରହିଛି। ଏବଂ ସେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ଏଇଟା ତାଙ୍କର ଲେଖା ଆରମ୍ଭ ମାତ୍ର, ଏଇଟା ଶେଷ ଲେଖା ନୁହେଁ। ଏପରି ବହୁତ କିଛି ଅକୁହା କଥା ଅଛି। ସେ ଅକୁହା କଥା ଗୁଡ଼ିକ ମୁଁ ଭାବୁଛି ବାରାନ୍ତରରେ ଜ୍ୟୋତିପ୍ରକାଶ ଜନମାନସକୁ ଆଣିବେ। ଏହି ପୁସ୍ତକରେ ଶ୍ରୀଯୁକ୍ତ ଘୋଷଙ୍କର ଆତ୍ମଗୌରବର କଥା ନୁହେଁ, ବରଂ ଯାହା ସିଏ ଅଙ୍ଗେ ନିଭେଇଛନ୍ତି, ତାହା ହିଁ ପ୍ରକାଶିତ ହୋଇଛି। ମୁଁ ବୈଜୟନ୍ତ ପଣ୍ଡାଙ୍କୁ ଜାଣିଛି ଆଉ ଜ୍ୟୋତିକି ମଧ୍ୟ ବି ଜାଣିଛି। ଇଏ ବହିଟି କେବଳ ତାଙ୍କର ପାର୍ଲାମେଣ୍ଟାରୀ ଲାଇଫ୍ ଉପରେ, ପାର୍ଲାମେଣ୍ଟାରୀ ଲାଇଫ୍ର ସବୁ ଦିଗ ନୁହେଁ, ପାର୍ଲାମେଣ୍ଟ, ଜଣେ ପାର୍ଲାମେଣ୍ଟାରିଆନ୍, ତାର ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହେଇଛି ଓଡ଼ିଶାରୁ ଓ ତାର ଏକ ବିବରଣୀ ସେ ତାଙ୍କ ପଲିଟିକାଲ ସେକ୍ରେଟାରୀ ଦେଇଛନ୍ତି। ଜ୍ୟୋତି ହେଉଛନ୍ତି ତାଙ୍କ ପଲିଟିକାଲ ସେକ୍ରେଟାରୀ। ଭଲ ହେଇଛି। ଏ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଜୀବନ, ରାଜନୈତିକ କାର୍ଯ୍ୟକଳାପ, ଜଣେ ପାର୍ଲାମେଣ୍ଟ ସଦସ୍ୟ ହିସାବରେ କ'ଣ କ'ଣ କରିଛନ୍ତି, ତାର ବିବରଣୀ ଦେଇଛନ୍ତି। ଯେଉଁମାନେ ପୁସ୍ତକଟି ଲେଖିବାକୁ ପ୍ରେରଣା ଦେଲେ, ଉତ୍ସାହିତ କଲେ, ନାପସନ୍ଦ ମଧ୍ୟ କରିଥିଲେ, ସମସ୍ତଙ୍କୁ ଲେଖକ ଜ୍ୟୋତିପ୍ରକାଶ ଘୋଷଙ୍କ ପକ୍ଷରୁ ଧନ୍ୟବାଦ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯାହା ପାଇଁ ସେ ରାଜନୈତିକ ସଚିବ ଭାବେ 2003 ଠାରୁ 2020 ପର୍ଯ୍ୟନ୍ତ ସୁଦୀର୍ଘ ପଥରେ କାର୍ଯ୍ୟ କରି ଆସିଥିଲେ, ସେହି ବିଶିଷ୍ଟ ରାଜନେତା ଓ ବ୍ୟକ୍ତିତ୍ୱ ବୈଜୟନ୍ତ ପଣ୍ଡାଙ୍କ ଆଗାମୀ ରାଜନୈତିକ ଜୀବନ ପାଇଁ ଅନେକ ଅଭିନନ୍ଦନ। ଆଶା, ଓଡ଼ିଶାର ପାଠକମାନଙ୍କୁ ଏହି ପୁସ୍ତକଟି ନିଶ୍ଚୟ ଭଲ ଲାଗିବ ଏବଂ ଆଗାମୀ ପିଢ଼ି ଏହି ପୁସ୍ତକଟିରୁ ବୈଜୟନ୍ତ ପଣ୍ଡା ଏବଂ ଓଡ଼ିଶା ରାଜନୀତି ସମ୍ପର୍କରେ ଅନେକ କିଛି ଜାଣିବାର ସୁଯୋଗ ପାଇବେ।